ପ୍ରଭୁଙ୍କର ବାକ୍ୟ ନିକଟକୁ ଯିବା। ଆଉ ଉପବାସ ସପ୍ତାହଟି ମୁଁ ପଚାରିବାକୁ ଚାହେଁ ଆପଣମାନେ କ'ଣ ପାଇଁ ଉପବାସ କରୁଛନ୍ତି ବୋଲି। କିନ୍ତୁ ଆମର ଉପବାସ ରହିବାର ସମସ୍ତଙ୍କର କିଛି କିଛି ଗୋଟେ କିଛି ପାଇବା ପାଇଁ ହେଇଥାଏ ବା ଗୁଡ଼ାଏ ବିଷୟ କିଏ ତ ନିଜ ସ୍ୱାର୍ଥ ପାଇଁ କରିଥାଏ, ଗୁଡ଼ାଏ ଲୋକ ଦେଶ ପାଇଁ ମଧ୍ୟ କରିଥାନ୍ତି। କିନ୍ତୁ ମୁଁ ବାକ୍ୟରେ ଗୁଡ଼ାକ ଯିବା ପୂର୍ବରୁ କିଛି କହିବା ପାଇଁ ଚାହୁଁଛି। ଆମେ ଉପବାସ କରୁଥାଉ କ'ଣ ପାଇଁ? ଆମେ ପ୍ରାୟ ଲୋକ କ'ଣ ଅନେକ ଚର୍ଚ୍ଚ ମାନଙ୍କର ମଧ୍ୟ କ'ଣ ହଉଛି ମସ୍ତ ଖାଇକି ପୁରା ଘୁଙ୍ଗୁଡ଼ି ମାରୁଥିବେ ହେଲା, ବାକ୍ୟ କହୁଥିଲେ ମାନେ ଗପ କହିଲା ଭଳିଆ ଲାଗୁଥିବ ତାଙ୍କୁ। ତାମାନେ କ'ଣ ପାଇଁ? ଗୋଟେ ତ ଆତ୍ମିକ ବିଷୟଟା ଆମେ ଉପବାସ କରୁଛୁ, କିନ୍ତୁ ଆଉ ଆମ ଶରୀରର ଅଭିଳାଷକୁ ମାରିବା ପାଇଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତ ଉପବାସ କରିବାଟା ଆତ୍ମିକ ପାଇଁ କରୁଛୁ, ଆତ୍ମିକ ଉନ୍ନତି ପାଇଁ, ଆଉ ଗୋଟେ ଆମର ଶରୀରର ଅଭିଳାଷକୁ ମାରିବା ପାଇଁ। ଆମ ଶରୀର କ'ଣ ରେଷ୍ଟ ନେବା ପାଇଁ ଚାହେଁ କି ନାହିଁ? ମସ୍ତ ଖାଇକି ଶୋଇଥିବି ବୋଲିକିରି ଆଉ କଷ୍ଟ କାମ ମଧ୍ୟ କରିବା ପାଇଁ ଆମ ଶରୀର ଇଚ୍ଛା କରେ କି ନାହିଁ? ତ ତାର ଉପବାସ କେମିତି ମୁଁ ପଚାରିବାକୁ ଚାହେଁ, ସେଟା ନିଜେ ଉତ୍ତର ରଖିପାରିବେ।